ଆଫଗାନିସ୍ତାନୀ ଉପରେ ସମ୍ପୂର୍ଣ୍ଣ କବ୍ଜା କରିଛି ତାଲିବାନ। ବର୍ତ୍ତମାନ ସରକାର ଗଠନ ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ତାଲିବାନୀ ନେତା। ହେଲେ ପଞ୍ଜୋଶୀର ଏବେ ବି ଆତଙ୍କବାଦୀଙ୍କ ବିରୁଦ୍ଧରେ ସଂଗ୍ରାମ ଜାରି ରଖିଛି। ଖାଲି ଏତିକି ନୁହେଁ, ଆଫଗାନିସ୍ତାନର ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ ମଧ୍ୟ ତାଲିବାନକୁ ଲଗାତାର ବିରୋଧ କରିଆସୁଛନ୍ତି। ଏହାରି ମଧ୍ୟରେ ନରସଂହାର ଆଶଙ୍କା କରି ସେ ସଂଯୁକ୍ତ ରାଷ୍ଟ୍ରକୁ ଚିଠି ଲେଖି ସାହାଯ୍ୟ ଲୋଡ଼ିଛନ୍ତି। ପଞ୍ଜଶିରରେ ତାଲିବାନ ଓ ସୁରକ୍ଷା ବଳଙ୍କ ମଧ୍ୟରେ କଡ଼ା ଯୁଦ୍ଧ ଦେଖିବାକୁ ମିଳିଛି। ପଞ୍ଜଶିରରେ ଚାଲୁଥିବା ଯୁଦ୍ଧରେ ତାଲିବାନୀ ଶକ୍ତିଶାଳୀ ହେଉଥିଲା ମନେକରି ଶୁକ୍ରବାର ଦିନ କାବୁଲରେ ଫାୟାରିଂ କରି ଉତ୍ସବ ମନାଇଥିଲେ, ଯେଉଁଥିରେ 17 ଜଣ ମୃତ୍ୟୁବରଣ କରିଥିଲା ବେଳେ 41 ଜଣ ମଧ୍ୟ ଆହତ ହୋଇଥିଲେ। ସଂଯୁକ୍ତ ରାଷ୍ଟ୍ରକୁ ଚିଠି ଲେଖି ସଲେହ କହିଛନ୍ତି କି କାବୁଲ ଓ ଅନ୍ୟ ବଡ଼ ସହରର ପତନ ପରେ ପଞ୍ଜଶିରରେ ପହଞ୍ଚିଥିବା ସ୍ଥାନୀୟ ମହିଳା, ଶିଶୁ ଓ ବୟସ୍କ ଓ 10,000 IDPଙ୍କ ସହିତ ପାଖାପାଖି 2,50,000 ଲୋକ ଏହି ଘାଟିରେ ଫସି ରହିଛନ୍ତି। ଯଦି ଏଥିପ୍ରତି ଧ୍ୟାନ ନ ଦିଆଯାଏ ତାହେଲେ ବହୁମାତ୍ରାରେ ଦୁର୍ଭିକ୍ଷ ଓ ନରସଂହାର ବିପଦ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ 2 ଦଶକର ସଂଘର୍ଷ, ବାରମ୍ବାର ହେଉଥିବା ପ୍ରାକୃତିକ ବିପର୍ଯ୍ୟୟ, COVID-19 ମହାମାରୀ ଓ ତାଲିବାନର କବ୍ଜା ଆଫଗାନିସ୍ତାନକୁ ସବୁଠୁ ବଡ଼ ସଙ୍କଟରେ ପକାଇଛି। ତେଣୁକରି ପଞ୍ଜଶିର ପ୍ରାନ୍ତରେ ତାଲିବାନୀ ଆକ୍ରମଣ ରୋକିବା ଲାଗି ଆମେ ସଂଯୁକ୍ତ ରାଷ୍ଟ୍ର ଅନ୍ତରାଷ୍ଟ୍ରୀୟ ସମୁଦାୟକୁ ସବୁ ପ୍ରକାର ଚେଷ୍ଟା କରିବା ଲାଗି ଆହ୍ୱାନ କରୁଛୁଁ।